नमस्कार दिन तमाम टेक्निक खबर सह खबर नाइन बुलेटिन को स्वागत करुछी मु बापी खबर आरंभ करबा मुख्य खबर राज्य सरकार को निर्वाचन घोषणा निर्वाचन दिन बंद हेब संपृक्त अंचल समस्त स्कूल तेज ओडिशा रे तीनोटी पर्यायर हेब निर्वाचन प्रधानमंत्री मोदी को बायोपिक फिल्म पीएम मोदी सारा भारत रे रिलीज हेब आसंता एगार फिल्म को नहीं लगी विवाद पर रिलीज तारीख घोषणा कटक जिला बांकी शिक्षकों अमानसिक कांड चतुर्थ श्रेणी छात्री को बाड़े गाल खंडिया कले शिक्षक न्याय दाबी जिलापालों द्वारस्थ हेले परिवार लोके चलचंचल केन्दुझर तारिणी पीठ आज माँ को चैती पर्व आरंभ भिड़ प्रशासन पक्षर व्यापक प्रस्तुति आहरी चारिदिन जाए कोहला रहिबो पाग 14 जिला को काला बैशाखी सतर्क कला पाणीपाग विभाग घड़घड़ी सह होइपारे प्रबल वर्षा आसवा परवर्ती खबर को इलेक्शन जिते पाखी आसुची प्रचार और राली रे फाटी पड़ुची से बड़े किसी देखा मिले आज उदयगिरी निर्वाचन मंडल कांग्रेस जबरदस्त बाइक राली और प्रचार रे ए राली रे प्राय 300 बाइक रोड शो करी लोकसभा प्रार्थी मनोज कुमार आचार्य विधानसभा प्रार्थी श्यामकन प्रधान को स्वागत करते राली बेरडाकिया ठार आरंभ कर गुमा महादेव रायकिया आसी रायकिया बस स्टाण रे हजार हजार लोकों मध्य केन्द्र सरकार और राज्य सरकार विरुद्ध में बसते सभा में सत्यवाद पात्र ललित प्रधान मनोज प्रधान सहयोग करते ଆଜିର ଏଇ ନିର୍ବାଚନ ରାଲିରେ ଜନସାଧାରଣଙ୍କର ଯେଉଁ ଉତ୍ସାହ ରହିଛି ଏଥିରୁ ଅନୁମାନ କରିଯାଉଛି ଯେ କଂଗ୍ରେସ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ରହିଛି ଏବଂ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀକୁ ବିଜୟ କରିବ ବୋଲି ଏଥିରୁ ଅନୁମାନ କରାଯାଉଛି ଯେହେତୁ କଂଗ୍ରେସ ଦଳ ଏଠାରେ ଏଇ କନ୍ଧମାଳ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଦେଇଛି ଏହି ଅଞ୍ଚଳର ସନ୍ତାନକୁ ଏଠାରେ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ କରିଛି ଅନ୍ୟ ଦୁଇ ଜଣ ଯେଉଁ ବିଜେଡି ବିଜେପିର ପ୍ରାର୍ଥୀ ହେଉଛନ୍ତି ଜଣେ ଜଗତସିଂହପୁର ଜିଲ୍ଲା ଜଣେ ବାଲେଶ୍ୱର ଜିଲ୍ଲାରୁ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କର ଏଠାରେ ଭୋଟ୍ ଦେବାର ଅଧିକାର ନାହିଁ ଏହି କନ୍ଧମାଳ ନିର୍ବାଚନ ତେଣୁ ଏଠାରେ ଏଥିରୁ ଅନୁମାନ କରାଯାଉଛି ଯେ ବିଜେଡି ଓ ବିଜେପି ଯେଉଁଭଳି ଭାବରେ ରାଜନୈତିକ କରୁଛନ୍ତି ଯେ ଅନ୍ୟ ଜିଲ୍ଲାରୁ ଆଣି ଏହି ଜିଲ୍ଲାରେ ଅବସ୍ଥାପିତ କରି ଏହି ଅଞ୍ଚଳର ଯେଉଁ ଜମି ଲୁଟ୍ କରିବା ପାଇଁ ବସିଛନ୍ତି ନିର୍ବାଚନ ମଣ୍ଡଳୀବାସୀ ଦେବେ ବିଧାୟକ ଶ୍ରୀ ଜାକବ ପ୍ରଧାନଙ୍କୁ ଲୋକେ ଅଗ୍ରାହ କଲେ ଯଦ୍ୱାରା ସେହି ନାରା ପିସିସିଙ୍କ ନିକଟରେ ପହଞ୍ଚିଲା ଅଖିଳ କଂଗ୍ରେସ କମିଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଲା ଆଉ ତାକୁ ଆଧାର କରିକି ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକି ନୂତନ ମୁଖ ସେମାନେ ଦେଖିବାକୁ ଚାହୁଁଥିଲେ ସେଥିପାଇଁ ମୋତେ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ପଟ୍ଟନାୟକ ମୋତେ ଟିକେଟ୍ ଦେଇଛନ୍ତି ଆଉ ମୁଁ ଆଜି ରଣପୁର ଶେଷ ଲାଇନମ୍ୟାନ୍ର ଭୁଲ୍ରେ ଇଲେକ୍ଟ୍ରିକାଲ ଅପରେସନ୍ ଯୋଗୁଁ ଜଳିଯାଇଛି ଟ୍ରାନ୍ସଫର୍ମରରେ ରଙ୍ଗ ଦେଉଥିବା ଠିକା ଶ୍ରମିକ ଜଣକ ଗୁରୁତର ଠିକା ଶ୍ରମିକ ପ୍ରମୋଦ ସେଠୀଙ୍କୁ ମହାଙ୍ଗା ସରକାରୀ ହସ୍ପିଟାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଆଉ ଅଳ୍ପ କି ରକ୍ଷା ପାଇଯାଇଛନ୍ତି ଅନ୍ୟ ଦୁଇ ଜଣ ଶ୍ରମିକ ମହାଙ୍ଗା ଥାନା ବନପୁରିଆ ଗ୍ରାମର ସାହାଡ଼ା ମୁଣ୍ଡୁଳିପଡ଼ା ଗାଁର ଆଜି ଏକ ଟ୍ରାନ୍ସଫର୍ମରରେ ରଙ୍ଗ କାମ କରାଇବାକୁ ସୌଭାଗ୍ୟ ଯୋଜନା ଠିକାଦାର ପରଶୁରାମ ରଥିଲେ ଅଞ୍ଚଳରୁ ତିନି ଜଣ ଶ୍ରମିକକୁ ନେଇ କାମ ଆରମ୍ଭ କରୁଥିବା ବେଳେ ଇଲେକ୍ଟ୍ରିକାଲ ସକ୍ ଖାଇ ପ୍ରାୟ 60-70 ଭାଗ ଚଳିଯାଇ ପ୍ରଥମେ ମହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି ଆମେ ତିନି ଜଣ ଥିଲୁ ଆଉ ତିନି ଜଣ ଥିଲା ବେଳେ ମୁଁ ପଚାରିଲି ସେ ସାର୍ ସାର୍ ଥିଲେ ମୁଁ କହିଲି ସାର୍ ନାଇନ୍ କାଟିବ ନା ହଁ ଚାରିଥର ପଚାରିଲି ମୁଁ କହିଲି ନା ହଁ କାଟ ତୁମେ ଚଢ଼ ଆଉ ସେ ଉପରକୁ ଗଲା ତାପରେ ଦବାଟା ଦେଲି ତାପରେ ସେ ମଝି ସିଧାରେ ଚଢ଼ିଲି ଘଟଣା ହେଲା ଯେ ଆମେ ଘରେ ଥିଲୁ ଯେତେବେଳେ ଗୋଟେ ଘଣଗିନି ଶବ୍ଦ ହେଲା ଘଣଗିନି ହେଲା ଆମେ ଦୌଡ଼ିକି ଆସିଲା ବେଳେ ଏଠି ଦେଖିଲା ବେଳକୁ ଟ୍ରାନ୍ସଫର୍ମରରେ ଗୋଟେ ପିଲା ନଟିକି ରହିଛି ଟ୍ରାନ୍ସଫର୍ମର ଉପରେ ଦେଖିଲା ବେଳକୁ ତ 11 KV ଲାଗିଯାଇଛି କାଟିନାହାନ୍ତି ସଡ଼ାଉନ ନେଇନାହାନ୍ତି କଲର୍ ଦେବାକୁ ପଳାଇଯାଇଛନ୍ତି ତିନିଟା ପିଲା ଦେଇଛନ୍ତି କଣ୍ଟ୍ରାକ୍ଟର୍ ବି ଠିଆ ହେଇଥିଲା ତଳେ ଯେ ସେ ପିଲାଟା ତାକୁ ଏତେ ପଚାରିଲା ବେଳକୁ ସେ କହିଲା ହଁ ମୁଁ ଫୋନ୍ କରିଥିଲି ଧନିଆବୁ କତିକି ଧନିଆବୁ ସଡ଼ାଉନ ନେଇଛନ୍ତି ଆଉ କରେଣ୍ଟ ପୁଣି ଦେଇଦେଇଛନ୍ତି ପଛରେ କହିଲା ଦେଲା କିଏ କହୁଛନ୍ତି ନା ନା ସେ ଫୋନ୍ ମୁଁ କହିଲି ଆଉ ଥରେ ଫୋନ୍ କର କାଟୁ ଆମେ ସେ ପିଲାଟାକୁ ଖସେଇବା ତଳକୁ
କହିଲେ ହଁ ମୁଁ ଫୋନ୍ କରିଛି, ସେ ନେଇଛନ୍ତି ସଡ଼ନ୍ ନେଇଯାଇଛନ୍ତି ଏମିତି କହିଲା ଭିତରେ, ତାପରେ ଯେତେବେଳେ ଫୋନ୍ କରିଲା ବେଳକୁ ସେ ପିଲାଟି ଏଇଠି ନାଖିଥିଲା, ଫୋନ୍ ଗଳି ପଡ଼ିଲା ତଳକୁ। ଆଜି ଘଟଣା ସଟ୍ଡାଉନ୍ ଆମ କତିରୁ ଲାଇନ୍ମ୍ୟାନ୍ ନେଲେ, ସେ ଗୋଟେ ଟ୍ରାନ୍ସଫର୍ମର୍ କଲର୍ କରିବା ପାଇଁ ସଟ୍ଡାଉନ୍ ସେ କଣ୍ଟ୍ରାକ୍ଟର୍ ଆମ କତିରୁ ନେବନି ତ, ସେ ଲାଇନ୍ମ୍ୟାନ୍ କତିରୁ ନେଇଛି, ଯେହେତୁ ଆମେ ଦେଇପାରିବୁନି ତାଙ୍କୁ ବାହାର ଲୋକ, ସେ ଲାଇନ୍ମ୍ୟାନ୍ ଆମଠୁ ସଟ୍ଡାଉନ୍ ନେବେ। ଆମଠୁ ସେ ମାନେ ଯେଉଁଟା ସଟ୍ଡାଉନ୍ ନେବା କଥା ସେ ହେଉଛି ନେଇଛନ୍ତି ଯେଉଁଠୁ ଆମଠୁ, ସେଇଟା ହେଉଛି ଜୟପୁର ଲାଇନ୍ ଫିଡ଼ରୁ ଆଣିଲାଇନ୍, କିନ୍ତୁ ସେ କାମ କରିଛନ୍ତି ସେଠି କଲର୍ ଦେବାକୁ ଚଢ଼ିଛନ୍ତି ଫିଡ଼ର ଥ୍ରୀ ଲାଇନ୍। ଆଜ୍ଞା ପ୍ରକାଶ ଥାଉ କି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଆଜି ବିଜେପି ବିଜେଡି ଜେଏମ୍ଏମ୍ କଂଗ୍ରେସ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ ଅବସରରେ ପ୍ରଥମେ ବିଜେଡି ଦଳର ହଜାର ହଜାର ସମର୍ଥକମାନଙ୍କ ସହ ବିରାଟ ରାଲି କରି ସାଂସଦ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ବାଙ୍ଗିରକୋଷି ବିଧାୟକ ପ୍ରାର୍ଥୀ ହେଭିୱେଟ୍ ସୁଦା ମାରାଣ୍ଡି, ବାରିପଦା ପ୍ରାର୍ଥିନୀ ସରୋଜିନ ହେମ୍ରମ, ବଡ଼ସାହି ପ୍ରାର୍ଥୀଙ୍କ ସହ ଦେବାଶିଷ ମହାନ୍ତି, ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଆଖି ନ ପାଇଲା ପରି ବିଶାଳ ଜନସମୁଦ୍ର ପରି ବିଜେପିର ଦଶ ହଜାର ଉର୍ଦ୍ଧ୍ୱ କର୍ମୀ ବିଜେପି ନେତାମାନଙ୍କର ପୋଷ୍ଟର ଓ ପଦ୍ମଫୁଲ ପତାକା ଧରି ମଧୁବନରୁ ରାଲିରେ ଆସି ବିଜୁ ପଟ୍ଟନାୟକ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗେରୁଆ ରଙ୍ଗରେ ସୁସଜ୍ଜିତ ହେଲା ପରି ଜାକଜମକରେ ବିଜେପିର ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବାଙ୍ଗିରପୋଷି ବିଧାୟକ ପ୍ରାର୍ଥୀ ସ୍ୱର୍ଗତା ମୁର୍ମୁ, ମୋରଡ଼ାର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, ରାଇରଙ୍ଗପୁରର ପ୍ରାର୍ଥୀ ନବଚରଣ ମାଝି, ଉଦଳା ପ୍ରାର୍ଥୀ ଭାସ୍କର ମଡ଼େଇ, ଅନ୍ୟାନ୍ୟ ପ୍ରାର୍ଥୀଙ୍କ ସହ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ଛଟେଲାଲ ମହାନ୍ତି, ନିଲଲ ପରିଷଦ ଅଧ୍ୟକ୍ଷ ସୁଜତା ମୁର୍ମୁଙ୍କ ସହିତ ବହୁ ନେତାମାନଙ୍କ ସହିତ ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜେଏମ୍ଏମ୍ର କେନ୍ଦ୍ରୀୟ କମିଟି ମୁଖ୍ୟ ଶିବୁ ସୋରେନଙ୍କ ଝିଅ ଅଞ୍ଜନୀ ସୋରେନ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ପାଇଁ ଆସିଥିବା ବେଳେ ରାଜ୍ୟ ସଭାପତି ତଥା ସାରସକଣା ବିଧାୟକ ଜେଏମ୍ଏମ୍ ପ୍ରାର୍ଥୀ ମହେଶ ହେମ୍ରମ, ରାଇରଙ୍ଗପୁର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ, ବାଙ୍ଗିରପୋଷି ପ୍ରାର୍ଥୀ ଫାଙ୍ଗୁ ହାସଦା, ମରାଡ଼ି ପ୍ରାର୍ଥୀ କଳିଙ୍ଗ କେଶରୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଖୁଥିବେ 37 ବର୍ଷ ଶାସନ ଭିତରେ ମୋଦୀ ସରକାର କେବେ କେଉଁ ପ୍ରଧାନମନ୍ତ୍ରୀ କେବେ କେଉଁ ଦଳ କେବେ ଚିନ୍ତା କରିଥିଲା ଯେ ଏଭଳିଆ କାମ ହେବ, ଏଭଳିଆ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକଙ୍କ ମତକୁ ନେଇକି ବ୍ୟବସ୍ଥା ହେବ। ଏ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଆଜ ତକ ତାର ସମ୍ପର୍କ ନେଇଛି, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ କାମ ହିଁ କରିବ। ଆଉ ଆପଣମାନେ ଦେଖୁଥିବେ ଆମ ଦଳରେ ଏବଂ ସବକା ସାଥ ସବକା ବିକାଶ, ଏ ଆମ ପ୍ରଧାନମନ୍ତ୍ରୀଙ୍କ ନାରା। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏବେ ଗଢ଼ିବ ଏବଂ ପରିବର୍ତ୍ତନ ହେବ ଓଡ଼ିଶା ସରକାର, ଆପଣ ବିକାଶ ହେବ ଓଡ଼ିଶା, ଯେଉଁ ସ୍ତରକୁ ଓଡ଼ିଶା ଯେଉଁ ରସା ତଳକୁ ଯାଇଛି ତାକୁ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ହିତ ହେବ, ଲୋକଙ୍କର ଭବିଷ୍ୟତ। ଆସିବା ପରବର୍ତ୍ତୀ ଖବରକୁ। ଦଳୀୟ ପ୍ରଚାର ପାଇଁ ନୂଆପଡ଼ା ପହଞ୍ଚିଛନ୍ତି ବିଜେଡି ସୁପ୍ରିମ ନବୀନ ପଟ୍ଟନାୟକ। ଆଜି ନୂଆପଡ଼ା ଜିଲ୍ଲା କୋମରା ବ୍ଲକ ତରବୁଡ଼ ଗ୍ରାମସ୍ଥିତ ସ୍କୁଲ ପଡ଼ିଆଠାରେ ବିଜେଡିର ନିର୍ବାଚନ ପ୍ରଚାର କ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଏବଂ କଳାହାଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ସହ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଓ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂ ଦେଓ ନୂଆପଡ଼ା ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ସହ ଜନସାଧାରଣଙ୍କ ସେବା ପାଇଁ ମତଦାତାମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଉପସ୍ଥିତ ରହିଥିବା ବିଜେଡି ସମର୍ଥକ କଥା ମତଦାତାମାନଙ୍କୁ ମନମୋହିତ କରିଥିବା ପାଇଁ ଓଡ଼ିଆ ସିନେମା କଳାକାର ଓ ଛତିଶଗଡ଼ ସିନେମା କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ହେଲିକପ୍ଟର ଜରିଆରେ ବିଜେଡି ସୁପ୍ରିମ ନବୀନ ପଟ୍ଟନାୟକ ସଭାସ୍ଥଳକୁ ପହଞ୍ଚିଥିଲେ। ଏହି ଅବସରରେ ନବୀନ ଉପସ୍ଥିତ ରହିଥିବା ଜନତାକୁ ସମ୍ବର୍ଦ୍ଧିତ ଜଣାଇବା ସହ ନୂତନ ଉନ୍ନୟନମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ। ଏହି ନିର୍ବାଚନରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମତଦାନ କରି ବିଜେଡି ପ୍ରାର୍ଥୀ ତଥା ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା ପାଇଁ ମତଦାତାମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ମାନ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋମନା ବ୍ଲକର ତରବୋଡ଼ରେ ଆମ ସଭାକୁ ସମ୍ବୋଧିତ କରିଛନ୍ତି। ଚୁନାବୀ ପ୍ରଚାର କରିବା ପାଇଁ ଆସିଥିଲେ ମୈରାଥନ ପ୍ରଚାରରେ, ଆଉ ଆଜି ତାଙ୍କର ଉଦ୍ବୋଧନ ପରେ ଆଜି ଜବରଦସ୍ତ ଉତ୍ସାହ ରହିଛି କାର୍ଯ୍ୟକର୍ତ୍ତା ମଝିରେ ଏବଂ ମତଦାତାଙ୍କର ସମ୍ମୁଖରେ। ଆଜି ଯାହା ଘୋଷଣା କଲେ, କାଳିଆ ଯୋଜନା, ଶକ୍ତି ମିଶନ ଜରିଆରେ ମହିଳାମାନଙ୍କୁ ସହାୟତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଅନେକ ସହାୟତା, ଯାହା ଲୋକମୁଖୀ କାର୍ଯ୍ୟକ୍ରମ ଆମ ଲୋକଙ୍କ ପାଇଁ ଯାହା ସେ ଯୋଜନା ହେଇଛି, ସେନୁ ଯାହା ଫାଇଦା ପାଇଛନ୍। ଆମର ଦଳର ନେତା
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତରବୋଡ଼ ଗସ୍ତରେ ଆସୁଛନ୍ତି ଏବଂ କେବଳ ତରବୋଡ଼ ନୁହେଁ କଳାହାଣ୍ଡି ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ସେ ସମ୍ପର୍କ ସ୍ଥାପନ କରିବେ ଏବଂ ସ୍ୱତଃପ୍ରବୃତ ଭାବରେ ଜନସାଧାରଣଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି। ଯେଉଁ ମଣିଷ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଲୋକଙ୍କୁ ଉପକୃତ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସେ ନିରନ୍ତର ଭାବରେ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ ଯେତେବେଳେ ଲୋକ ଦେଖିବେ ନିଶ୍ଚିତ ଭାବରେ ସେ ଲୋକ ଉତ୍ସାହିତ ହେବେ, ଜନସାଧାରଣ ଉତ୍ସାହିତ ହେବେ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ 7ଟି ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ଲୋକସଭା କ୍ଷେତ୍ରର ଆମେ ନିଶ୍ଚିତ ବିଜୟ ହେବୁ ଏବଂ ସାଂସଦ ପ୍ରାର୍ଥୀ ରୂପେ ମୁଁ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛି ଏବଂ ବିଜୁ ଜନତା ଦଳ ତରଫରୁ ମୋତେ ମଧ୍ୟ ଏ ଅଞ୍ଚଳବାସୀ ଆଶୀର୍ବାଦ କରିବେ ଏବଂ ବିଜୟ କରିବେ ଏ ବିଶ୍ୱାସ ମୋର ରହିଛି। ଖବର 9 ବୁଲେଟିନ୍ରେ ସମୟ ହେବେ ବ୍ରେକ୍ର।